ଶୁଭ ସକାଳ ପିଲାମାନେ। ସମସ୍ତେ ପ୍ରାୟ ଜାଣିଥିବ, ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଅକ୍ଟୋବର ମାସ 2 ତାରିଖ ଦିନଟି ଗାନ୍ଧୀ ଜୟନ୍ତୀ ଉତ୍ସବ ରୂପେ ଦେଶରେ ପାଳନ ହୋଇ ଆସୁଛି। ଆମ ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଗୁଜରାଟର ପୋରବନ୍ଦର ନିକଟରେ ଜନ୍ମଗ୍ରହଣ କରିଥିଲେ। ଏହି ମହାମାନବଙ୍କ କଥାକୁ ମନେ ରଖିବା ପାଇଁ ଏହି ଜାତୀୟ ଉତ୍ସବ ପାଳନର ଉଦ୍ଦେଶ୍ୟ। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାଙ୍କ ନାମ ପୁତୁଳି ଗାନ୍ଧୀ, ସ୍ତ୍ରୀଙ୍କ ନାମ କସ୍ତୁରବା ଗାନ୍ଧୀ। ତାଙ୍କର ମୃତ୍ୟୁ 1948 ମସିହା ଜାନୁଆରୀ ମାସ 30 ତାରିଖରେ ହୋଇଥିଲା। ସେ ଆମ ଦେଶକୁ ଇଂରେଜ କବଳରୁ ମୁକୁଳେଇବାର କର୍ଣ୍ଣଧାର ଥିଲେ। କେବଳ ଗୋଟିଏ ଦିନ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରିଦେଲେ ଆମର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ଆମେ ଯଦି ଗାନ୍ଧିଜୀଙ୍କର ଉପଦେଶ ଅନୁଯାୟୀ ନିଜକୁ ଗଢ଼ିବା, ତେବେ ଯାଇ ଆମ ଦେଶର ଉନ୍ନତି ସାଧନ ହେବ ଏବଂ ତାଙ୍କର ଆତ୍ମା ଶାନ୍ତି ପାଇବ। ଧନ୍ୟବାଦ।